ଆଜି ଥିଲା ମା ସରସ୍ୱତୀଙ୍କ ପୂଜା ଓ ଆମର ଘର ପ୍ରତିଷ୍ଠା ପୂଜା କିନ୍ତୁ ଘର ପ୍ରତିଷ୍ଠା ପୂଜା ଥିବାରୁ ସରସ୍ୱତୀ ପୂଜାରେ ଯାଇପାରୁନଥିଲି ସେଥିଲାଗି ମନଟା ବହୁତ ଦୁଃଖ ଲାଗୁଥିଲା। କ'ଣ କରିବା ଏତେ ସାରା କାମରେ ସମୟ ହିଁ ହେଲାନି ଯିବାକୁ। ସେଥିଲାଗି ମନେ ମନେ ମା ସରସ୍ୱତୀଙ୍କୁ ପ୍ରାର୍ଥନା କରିଦେଲି ଯେ ମା ମୋ ଉପରେ ଆପଣ ରାଗିବେନି, ମୋତେ ସବୁବେଳେ ବୁଦ୍ଧି ବିଦ୍ୟା ସବୁ ଦେବେ। ଆ ଭିତରେ ଲୋକମାନେ ବି ଆସିଯାଇଥିଲେ ଓ ଲୋକମାନେ ଖାଇବା ବି ଆରମ୍ଭ କରିଦେଇଥିଲେ। ଖାଇବାରେ ଥିଲା ଆଜି ଅବଢ଼ା। ତାପରେ ଖାଇ ପିଇ ସାରିଲା ପରେ ଏବେ ପୂର୍ଣ୍ଣାହୁତି ହେଉଥିଲା। ନନା ମୋତେ ଆ ଭିତରେ କହିଲେ ଯେ ଭୋଗ ଦିଆହେବ କ୍ଷୀରି, ତମେ ଯାଅ ଟିକେ କ୍ଷୀରି ବନେଇଦେବ। ମୁଁ ସେଥିଲାଗି ଚାଲିଗଲି କ୍ଷୀରି ବନେଇବାରେ। ଆ ଭିତରେ ସମସ୍ତେ ଖାଇ ଦେଇଥିଲେ କିନ୍ତୁ ଭାଇ ଭଉଣୀ ଆମେ ଖାଇନଥିଲୁ। ସେଥିଲାଗି ମୋତେ ବହୁତ ଜୋରରେ ଭୋକ ଲାଗୁଥିଲା କାହିଁକିନା ଦିନ 4ଟା ଆସିକି ବାଜିଥିଲା। କ୍ଷୀରି ବନେଇ ଦେଇ ସାରିଲା ପରେ ମୁଁ ଆଉ ଅପେକ୍ଷା କରିପାରିନି, ଆହୁରି ଗୋଟେ ଆଳତି ହେବାର ଥିଲା। ମୁଁ ଚାଲିଗଲି ଖାଇବା ପାଇଁ। ଖାଇବାରେ ଆଜି ଥିଲା ଅବଢ଼ା, ବହୁତ ଟେଷ୍ଟି ଥିଲା। ଏତେ ସମୟ ଭୋକରେ ରହିଲା ପରେ ମୁଁ ବସିକି କାହାକୁ ନ ନେଇକି ଚୁପଚାପ ମୋର ଖାଇଦେଲି। ଭାଇ ତାର ପରେ ଆସିକି ଖାଇବ ବୋଲି ମୁଁ ପଳେଇଲି। ତାପରେ ଖାଇ ପିଇ ସାରିଲା ପରେ ଟିକେ ଘର ବାହାରକୁ ପଳେଇଲି ଟିକେ ଭିଡ଼ିଓ କରିବା ପାଇଁ, କାହିଁକିନା ଘରର ଫଟୋ କି ଭିଡ଼ିଓ କିଛି ମୁଁ ଉଠେଇ ନଥିଲି। ଭିଡ଼ିଓ କରିସାରିଲା ପରେ ସନ୍ଧ୍ୟାରେ ସବୁ କାମ ସରିଗଲା ପରେ ଏବେ ଘରକୁ ଫାଇନାଲି ବାହାରିଥିଲୁ। ଓଲା ବୁକ୍ କରିକି ମୁଁ ତଳେ ଅପେକ୍ଷା କରିଥିଲି ଯେ ଓଲା ଆସିଲେ ଘରକୁ ଯିବି ବୋଲି। ବାଏ।